ପର୍ଯ୍ୟନ୍ତ ପଣ୍ଡା ଯେଉଁ ଗୋଟେ ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କଲେ, ବାସ୍ତବିକ ଓଡ଼ିଶାରେ ସେମିତି ଶାସନ ଚାଲିଛି। ଆଜି ଦେଖନ୍ତୁ ଭୁବନେଶ୍ୱର ଟାଉନରେ ଦିନ ଦ୍ୱିପହରରେ ବି ଲୁଟପାଟ ହେଉଛି, ଅନ୍ୟ ଏରିଆ କଥା ଛାଡ଼ନ୍ତୁ, ଚାରିଆଡ଼େ କ୍ରିମିନାଲ। ଆଉ ଯେଉଁମାନେ ସରକାର ବିରୁଦ୍ଧରେ ଯାଉଛନ୍ତି, ସରକାର ତାଙ୍କୁ ଅକଥନୀୟ ଅତ୍ୟାଚାର କରିବାର ଲାଗି ପଛଉ ନାହାନ୍ତି। ତ ଏଇଟା ପାକିସ୍ତାନରୁ କ'ଣ କମ୍ ହେଲା? ପାକିସ୍ତାନରେ ଆର୍ମି ହେଲା ସବୁକିଛି, ଏଠି ବ୍ୟୁରୋକ୍ରାଟ୍ସ ହେଲେ ସବୁକିଛି, ଫରକ ତ କିଛି ନାହିଁ। ତ ପାକିସ୍ତାନରୁ କିଛି ଓଡ଼ିଶା ବିଶେଷ କିଛି ପାର୍ଥକ୍ୟ ନାହିଁ। ବୈଜୟନ୍ତ ପଣ୍ଡା ରାଇଟ୍ କଥାଟାକୁ ଉଲ୍ଲେଖ କରିଛନ୍ତି।